ସହରର ରାସ୍ତାକଡ଼ ସୃଷ୍ଟି କରୁଛି ବଗିଚାର ଭ୍ରମ। ବିଭିନ୍ନ ଜାତିର ଫୁଲରେ ମହକିତ ହୋଇ ଉଠୁଛି ରାଜଧାନୀର ଫୁଟପାଥ। ରଙ୍ଗୀନ ଫୁଲ ଓ ଫଳଚାରା ବିକ୍ରିକୁ ଜୀବିକା କରିଥିବା ବ୍ୟବସାୟୀଙ୍କ ମନରେ ଦେଖିବାକୁ ମିଳୁଛି ଉତ୍ସାହ। ଦୋକାନର ସୀମିତ ଅଞ୍ଚଳ ଭିତରେ ଅନେକ ପ୍ରକାର ଗଛକୁ ଏକାଠି ସଜାଇ ଗ୍ରାହକଙ୍କୁ ଆକର୍ଷିତ କରିବାର ଚେଷ୍ଟା କରିଛନ୍ତି ଦୋକାନୀ। ଶୀତ ଋତୁ ଆରମ୍ଭରୁ ଫୁଟପାଥ କଡ଼ରେ ଧାଡ଼ି ହୋଇ ଗଢ଼ି ଉଠିଥିବା ଏଭଳି ଦୋକାନ ଗ୍ରାହକଙ୍କର ପ୍ରମୁଖ ଆକର୍ଷଣ ପାଲଟିଛି। ଦୋକାନୀମାନେ ଚାହିଦାକୁ ଦୃଷ୍ଟିରେ ରଖି ଇଣ୍ଡୋର ଓ ଆଉଟଡୋରକୁ ସୁହାଇଲା ଭଳି ଚାରା ଉତ୍ପାଦନ କରନ୍ତି ଓ ଗ୍ରାହକମାନଙ୍କୁ ବିକ୍ରି କରି ଜୀବିକା ପ୍ରତିପୋଷଣ କରନ୍ତି। ଏଭଳି ଜଣେ ବିକ୍ରେତା ସିପୁ ପ୍ରଧାନ କୁହନ୍ତି, ଆମ ପାଖରେ ଏବେ 25 ପ୍ରକାରର ଫୁଲ ଚାରା ଅଛି। ସେଗୁଡ଼ିକର ଦାମ 20 ଟଙ୍କାରୁ ଆରମ୍ଭ ହୋଇ 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏବେ ବଜାରରେ ସେବତୀ, ଡାଲିଆ ଓ ହାଇବ୍ରିଡ୍ ଗେଣ୍ଡୁର ଅଧିକ ଚାହିଦା ରହିଛି। ଜଣେ ବର୍ଷିଆନ ବ୍ୟବସାୟୀ କୁହନ୍ତି, ଏଭଳି ବ୍ୟବସାୟରେ କ୍ଷତି ନଥାଏ। କେଉଁ ଗଛରୁ କ୍ଷତି ହେଲେ ଆଉ କେଉଁ ଗଛ ଭରଣା କରିଦିଏ। ଏବେ ତ ଶୀତଦିନେ ଯାହା ହେଲେ ବି 20-25ଟା ଭେରାଇଟିର ଗଛ ବିକା ହେଉଛି। ଭିନକା, ସଦାବିହାରୀ, ଆପଣଙ୍କର ସେବତୀ, ପିଟୁନିଆ, ଆଷ୍ଟର, ଡାଲିଆ, ବାରମାସି ଗେଣ୍ଡୁ, ହାଇବ୍ରିଡ୍ ଇନକା ଗେଣ୍ଡୁ, ଯେଉଁଟା ଆପଣ ଶୀତଦିନେ ସ୍ପେଶାଲି ଆପଣଙ୍କର ଛୋଟ ଗଛ ରହିବ, ପୁରା ହାଇଟ୍ କମ୍ ରହିକି ପୁରା ବ୍ରୁଷ ଟାଇପ୍ ରହିକି ବଡ଼ ବଡ଼ ଫୁଲ ଆସିବ। ଲୋକ ସଚେତନତା ଅବଲମ୍ବନ କରିକି ବି ଆସୁଛନ୍ତି, କାରଣ ଜାଣିଛନ୍ତି ଶୀତଦିନେ ଟିକିଏ ଲଗେଇଲେ ଫୁଲ ଗଛ ଅଧିକ ଫୁଲ ହୁଏ ଏବଂ ଟିକିଏ ଡେକୋରେସନ୍ ବି ଘରେ ତାଙ୍କର ବାଲକୁନିରେ ଭଲ ଟିକିଏ ସଜାନ୍ତି, ଏମିତି ରହୁଛି ଆଉ। ଫୁଲ ଗଛ ଆମର ଗେଣ୍ଡୁ, ଜିନିଆ, ଆଷ୍ଟର, ସାଲିଭିଆ, ଚେରିଗୋଲ, ପିଟୁନିଆ, ଆହୁରି ଅଛି ଗୋଲାପ, ଜାରବାରା, ଡାଲିଆ, ତାପରେ ବହୁତ ମଧ୍ୟ ଇଏ ପରିବା ବି ଚାଲିଛି, ବାଇଗଣ, ଲଙ୍କା, ଟମାଟୋ, କୋବି, ପୋଦିନା, ପିଆଜ, ଏସବୁ ପରିବା ବି ଚାଲୁ। ରାସ୍ତାକଡ଼ରେ ଦେଖିବାକୁ ମିଳୁଛି ଭଳିକି ଭଳି ଫୁଲର ପସରା। ଜମିରେ, କୁଣ୍ଡରେ ଓ ବାଲକୋନିରେ ଝୁଲି ରହିବା ଭଳି ଚାରା ଏଠାରେ ମିଳୁଥିବାରୁ ପହଞ୍ଚିଛନ୍ତି ଗ୍ରାହକ। କିଏ ଫୁଲ ଚାରା ନେଉଛନ୍ତି ତ କିଏ ସଂଗ୍ରହ କରୁଛନ୍ତି ବାଇଗଣ, ଟମାଟୋ ଓ ରଙ୍ଗୀନ କୋବିର ଚାରା। ଫୁଲ ଓ ଫଳ ଚାରା ସମେତ ଏଠାରେ ବିଭିନ୍ନ ଆକାରର କୁଣ୍ଡ, ଜୈବିକ ସାର, ଅଣୁସାର ଓ କୀଟନାଶକ ବିକ୍ରିର ବ୍ୟବସ୍ଥା କରାଯାଇଛି। ଏଠାରୁ ପ୍ରତିବର୍ଷ ଚାରା ନେଇଥାଏ ଓ ଏଥର ମଧ୍ୟ ଡାଲିଆ, ସେବତୀ ଓ ହାଇବ୍ରିଡ୍ ଗେଣ୍ଡୁ ଚାରା ନେଉଛି ବୋଲି କୁହନ୍ତି ଜଣେ ଗ୍ରାହକ ଚନ୍ଦନ ଦାସ। ଡାଲିଆ, ସେବତୀ ଏସବୁ ଶୀତଦିନେ ବହୁତ ସୁନ୍ଦର ସୁନ୍ଦର ଫୁଲ ରହିବ, ସେଇଟା ଲଗେଇଲେ ମୋତେ ଗଛ ଲଗେଇବା ବହୁତ ସଉକ ମଜା ଲାଗେ, ସେଥିପାଇଁ ମୁଁ ଲଗାଏ ଶୀତଦିନେ, ବହୁତ ଭଲ ଗଛ ଫୁଲ ବି ଭଲ ହେବ। ଶୀତ ଋତୁ ଆସିଲେ ରାଜଧାନୀର ସଡ଼କ କଡ଼ରେ ଜମେ ଉଦ୍ୟାନ ସାମଗ୍ରୀ କିଣାବିକା ବ୍ୟବସାୟ। ଏହା ପରିବେଶ ଓ ଜୀବିକାକୁ ମହକିତ କରାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହିତ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।